ଆଜିର ସାମ୍ବାଦିକ ସମ୍ମିଳନୀ ଆମେ କ'ଣ ପାଇଁ କରିଛୁ କି ଆମର ବ୍ଲକରେ ଆମର ସରକାରୀ କାର୍ଯ୍ୟକ୍ରମ ଯେତେ ପଞ୍ଚାୟତକୁ ଘୋଷଣା କରୁଛନ୍ତି କିନ୍ତୁ ଆମର ଅନୁଗୁଳ ବ୍ଲକରେ ସେ କାର୍ଯ୍ୟକ୍ରମ ଗୁଡ଼ିକ କିଛି ରାଜନୈତିକ ଶାସକ ଦଳର ରାଜନୈତିକ ଓ ବିଡ଼ିଓ ଜେଇମାନେ ମିଟିଂ କରି ସେ କାର୍ଯ୍ୟଗୁଡ଼ିକ କାର୍ଯ୍ୟଦେଶ ତାଙ୍କ ନିଜ ନିଜ ଭାଇ ବନ୍ଧୁ କଣ୍ଟ୍ରାକ୍ଟରକୁ ଦେଇ କାର୍ଯ୍ୟ କରୁଛନ୍ତି କିନ୍ତୁ ସରପଞ୍ଚ ଓ ସମିତି ସଭ୍ୟ ଆମେ ପ୍ରତିନିଧି ଗ୍ରାମ ପଞ୍ଚାୟତର ସରପଞ୍ଚ ହେଇଛୁ ଆମ ଗ୍ରାମ ପଞ୍ଚାୟତ ଭୋଟର ଭାଇମାନେ ଆମକୁ ଭୋଟ ଦେଇଛନ୍ତି ଆମର ଗ୍ରାମ ପଞ୍ଚାୟତର ସେବା କରିବା ପାଇଁ କିନ୍ତୁ ଆମକୁ ଯେହେତୁ ଶାସକ ଦଳର ନେତା ଆମର ପ୍ରେସର କରି ବିଡ଼ିଓ ଯାଇକି ଗୁଣ୍ଡା କରି ରଖି ପିସି କେମିତି ଅଧିକାରୁ ଅଧିକା ହେବ ଭୋଟରକୁ ଆମେ ବାଣ୍ଟିବୁ କେମିତି ପଇସା ସେ ଚିନ୍ତା କରି ଆମ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ କୌଣସି ପ୍ରକାର କାର୍ଯ୍ୟରେ ଜଣାଉନାହାନ୍ତି ଆଉ ଅବିକା ବି ଆମର ଜଗନ୍ନାଥ ସଂସ୍କୃତିର ଶ୍ରୀ ଜଗନ୍ନାଥ ଜଗନ୍ନାଥ ସମସ୍ତଙ୍କର କିନ୍ତୁ ସେମାନେ ଅନୁଗୁଳ ବ୍ଲକରେ ଆମେ ଡିକ୍ଲାର କଲେ ଗଭର୍ଣ୍ଣମେଣ୍ଟ ରାଜ୍ୟ ସରକାର ଡିକ୍ଲାର କଲେ ଯେ ଆମେ ସବୁ ପଞ୍ଚାୟତକୁ ରଥ ବୁଲିବ ଆଉ 2 ଲକ୍ଷ ଟଙ୍କା ନାଖା ଖର୍ଚ୍ଚ ଦିଆଯିବ ଓ ନାମ ସଂକୀର୍ତ୍ତନ ହେବ ଜଗନ୍ନାଥ ସଂସ୍କୃତିରେ ପ୍ରସାର ପ୍ରସାର କରିବେ କିନ୍ତୁ ଦୁଃଖର ବିଷୟ ବିଡ଼ିଓ ଆମକୁ କାହାକୁ ଜଣାଉନାହାନ୍ତି କେତେ କେଉଁ ପଞ୍ଚାୟତକୁ ଜଣାଇ ନାହାନ୍ତି ସେ ରାଜନୈତିକ ଶାସକ ଦଳର ରାଜନୈତିକ MLA ଆମର ଚେୟାରମ୍ୟାନ୍ ବିଡ଼ିଓ ଜେଇ PO ସମସ୍ତଙ୍କୁ ମିଟିଂ ଡକେଇ ସେମାନେ କେମିତି ପଞ୍ଚାୟତରେ ନିଜେ ନିଜେ ସବୁ ବୁଝି କେଉଁଠୁ ନାମ ସଂକୀର୍ତ୍ତନ ଆସିବ ଚେୟାରମ୍ୟାନ୍ ବୁଝିବ କେଉଁଠୁ ରଥ ଆସିବ ସେ ପୋଷ୍ଟର ପୋଷ୍ଟର ପାଇଁ ସରକାରଙ୍କର କେମିତି ଶଙ୍ଖ ଚିହ୍ନ ଲାଗିକି ଗାଁ ଗାଁରେ ବୁଲିବ ପ୍ରସାର ପ୍ରସାର ହେବ ତାହା ସେ ମିଟିଂ କରି ପ୍ଲାନିଂ କରିଛନ୍ତି କିନ୍ତୁ ଆମେ ସରପଞ୍ଚ ହିସାବରେ ଆମ ଗ୍ରାମ ପଞ୍ଚାୟତରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି କରିବୁ ସେ ବିଚାର ଆମକୁ ନ ଡକେଇ ଅଲଗା ସେ PO GRC ସମସ୍ତଙ୍କୁ ଡକେଇ ସେମାନେ ତାଙ୍କର PCଟା କେମିତି ପଇସାଟା ଲାଭ କରିବେ 2 ଲକ୍ଷରୁ 1 ଲକ୍ଷ ଟଙ୍କା ଖାଇବେ PC ଉପର ମହଲାକୁ ଯିବ ତାହା ଭୋଟର ସବୁ ଇଲେକ୍ସନରେ ବାଣ୍ଟିବେ ସେଥିପାଇଁ ଆମେ ଆଉ ବି ଆମେ ସରପଞ୍ଚ ସଂଘ ପ୍ରତିବାଦ କରିଥିଲୁ ଆମର ଦାବି ପୂରଣ କରିଥିଲୁ ରାଜ୍ୟ ସରକାରକୁ ଜିଲ୍ଲାପାଳଙ୍କ ଥ୍ରୁରେ ଆମେ 15 ଦଫା ଦାବି କରିଥିଲୁ କିନ୍ତୁ ସେ ଦାବି ଆମେ PMG ଛକରେ ବି 22 ଦିନ କାଳ ଧାରଣାରେ ବସିଥିଲୁ କିନ୍ତୁ ସେ ସରକାର ରାଜ୍ୟ ସରକାର ଆମକୁ ଆଲୋଚନା ପାଇଁ ଡାକିଥିଲେ ଡାକିବା ପରେ ଆମକୁ କହିଥିଲେ କିଛି ଦାବି ପୂରଣ କରିବା ପାଇଁ କିନ୍ତୁ 5-6 ମାସ ବିତିଗଲା ପରେ ବି କୌଣସି ରାଜ୍ୟ ସରକାର ଆମ କର୍ଣ୍ଣପାତ କରୁନାହିଁ କିନ୍ତୁ MLA ମାନଙ୍କର ଆମର ଦୁଃଖର ବିଷୟ ଆମର 4-4 ଥର ବିଧାୟକ ଆମର ଅନୁଗୁଳ ବିଧାୟକ ହେଇସାରିଲେନି କିନ୍ତୁ ବିଧାନସଭାରେ ଆମ ସରପଞ୍ଚ ଓ ଆମର ଗ୍ରାମ ପଞ୍ଚାୟତର କେମିତି ଉନ୍ନତି ହେବ ସେ ବିଷୟରେ କେବେ କେବେ ବିଧାନସଭାରେ ବି ଆମେ ଭାଷଣରେ ଶୁଣିନୁ କି ଆଲୋଚନା କରିବାର ଶୁଣିନୁ କିନ୍ତୁ ଆମ ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମହୋଦୟକୁ ଆମେ ଆମ ଯେକୌଣସି ଗ୍ରାମର ଉନ୍ନତି ପାଇଁ ବିଧାନସଭାରେ କେବେ ବି ଉପସ୍ଥାପନ କରିନାହାନ୍ତି ଆଉ ବି ଆମେ ବି ରଜନ ଆମ MLAକୁ ବି 15 ଦାଫି ଦବା ଦାଫି ବି ଦେଇଥିଲୁ କିନ୍ତୁ ସେମାନେ ବି ବିଧାନସଭାରେ ଆଲୋଚନା କରିପାରିଲେନି ଯେ ଆମର ସରପଞ୍ଚ ଭାଇମାନଙ୍କର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସାଜୁଛନ୍ତି ଆଉ ଆମର 15 ଦଫା ଦାବିରୁ କିଛି ପୂରଣ କରିବା ପାଇଁ ଆମେ ଦାବି କିନ୍ତୁ ତାଙ୍କର ଦରମା 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ହେଇଗଲାନି କିନ୍ତୁ ଆମେ 2350 ଟଙ୍କା ଆମେ ଏତିକିରେ ରହିଛୁ କିନ୍ତୁ ଆମେ ଗ୍ରାସ ଲେବୁଲରେ ସେବା କରିବା ଗାଁର ସେବା କରିବା ପାଇଁ ଚାହୁଁଛୁ ସେମାନେ ଭୁବନେଶ୍ୱର ରହି ଅୟସ କରୁଛନ୍ତି କିନ୍ତୁ 2350 ଟଙ୍କା ଆମେ ଦିନକୁ 60 ଟଙ୍କା ପଡ଼ିଲା ଅନୁଗୁଳରୁ ଆମ ଗ୍ରାମ ପଞ୍ଚାୟତ ହେଲା 7 କିଲୋମିଟର 7 କିଲୋମିଟର 2 ଥର ଆମେ ଯଦି ବାଇକ୍ରେ ବ୍ଲକକୁ ଆସୁ ଗୋଟେ ଜଣଙ୍କର ଭତ୍ତା ପଚାରିବା ପାଇଁ ଆମର ତେଲ ପଇସା 60 ଟଙ୍କା ଗଲା ଆମେ ଲୋକଙ୍କର ସେବା କ'ଣ କରିବୁ ଆମେ ଯେଉଁ ଲୋକକୁ ପ୍ରତିଶ୍ରୁତି ଦେଇଥିଲୁ ଆଜି ତୁମର ଭତ୍ତାଟେ କରିଦେବୁ ଆଜି ତୁମର ଇନ୍ଦିରାବାସ ଘରଟେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ କିଛି ଆମେ ସାହାଯ୍ୟ କରିବୁ କହିଥିଲୁ କିନ୍ତୁ ଏହି ଜିନିଷ କିଛି ଗ୍ରାମ ଅଞ୍ଚଳରେ ପହଞ୍ଚି ପାରୁନାହିଁ ପ୍ରଶାସନକୁ କରିପାରୁନି ଆମେ ସରପଞ୍ଚ ହେଲା ପରେ ଦୀର୍ଘ 2 ବର୍ଷ ହେଲାଣି ଆମେ ସରପଞ୍ଚ ହେଲୁଣି କିନ୍ତୁ ଆମେ କୌଣସି କାମରେ ଆମକୁ ନ ପଚାରିକି BDO JEE ସବୁ PO ସମସ୍ତେ ମିଶି ପଞ୍ଚାୟତର ଯାହା ବି କାମ ସେମାନେ ସବୁ କରୁଛନ୍ତି ଆମମାନଙ୍କୁ କିଛି ଜଣାଉନାହାନ୍ତି
तो सही आम करोटा कि लोकंर राशन हो घर हो जहाँ भी हो आम कि भी जानूनु से मैंने निज हिसाब से सब कर तो कम भी जदि आम करूँ कौन जिनस कम कर बिल भी वर्षे दे वर्ष लाखे सब पेंडिंग रोज तार भी कि बिल भी करना जिते विडीओ को जन कलेक्टर को जन जहाँ भी कह मैंने बहुत प्रॉब्लम करम कथा कि शुणुना से आज आम सांबादिक सम्मिलनी करूँ आम सरकार को जनाऊँ जे आम सरपंच आम पंचायत लोक मान सुविधा सुजोग बुझापी आसला भी आम कथ कौन आम लोक सुविधा नहीं कि विडीओ पाख को गले ब्लक गले आम कथ शुणुना तो आम करूँ कौन आम चाहूँ आम लोक सुविधा केमी हौ आम जो प्रोब्लेम नहीं जाऊँ आम प्रोब्लेम सल्व हो आदि यार कौन पदक्षेप न ने आम पंचायत सरपंच होती कौन कम करें सरपंच मानक ये अपमान कर लोकंर कथ आम कि बुझीपुनु तो आम चाहूँ यार आम जदि किसी न बुझे आम राजस्ता को ओह्लैबू ना सरकार आईन ये करूँ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।